ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଶା ଜବ୍ ନ୍ୟୁଜ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, 10ମ ପାସ୍ ପିଲାମାନଙ୍କ ପାଇଁ ଦେଖନ୍ତୁ 420 ଗୋଟି ଦେଖନ୍ତୁ ଭେକେନ୍ସି ଆସିଛି। ତ ଦେଖନ୍ତୁ, ଆଇଓସିଏଲ୍, ଟାଟା, ନାଲକୋ ଏବଂ ଏମ୍ସ, ଏସ୍ବିଆଇ, ଗୋପାଳପୁର ପୋର୍ଟ ଏବଂ ଇଫ୍କୋରେ ଦେଖନ୍ତୁ ଏହି ନିଯୁକ୍ତିର ସୁଯୋଗ ରହିଛି। ତ ଫ୍ରେଣ୍ଡ, ଏହାର ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଏଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡ, ଏହା ହେଉଛି ତାହାର ଅଫିସିଆଲ ନୋଟିଫିକେସନ୍। ଫ୍ରେଣ୍ଡ, ଏହି ନୋଟିଫିକେସନ୍ଟି ଦେଖନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ରହିଛି। ତ ଜିଲ୍ଲା ପ୍ରଶାସନ ବାଲେଶ୍ୱର ଦେଖନ୍ତୁ ଓ ଏସ୍ଆଇଏସ୍ର ମିଳିତ ସହଯୋଗରେ ବେରୋଜଗାର ଯୁବକମାନଙ୍କ ପାଇଁ ନିଯୁକ୍ତି। ଦେଖନ୍ତୁ, ଏସ୍ଆଇଏସ୍ ତରଫରୁ ଦେଖନ୍ତୁ ଏହି ନିଯୁକ୍ତିଟି ଆସିଛି। ତ ପଦବୀର ନାମ ଦେଖନ୍ତୁ ସୁରକ୍ଷା କର୍ମୀ ଏବଂ ସୁରକ୍ଷା ଅଧିକାରୀ ରହିଛି। ଦେଖନ୍ତୁ, ସୁରକ୍ଷା କର୍ମୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି 10ମ ପାସ୍ କିମ୍ବା ଫେଲ୍ ହେଇଥିଲେ ମଧ୍ୟ ଏହି ସୁରକ୍ଷା କର୍ମୀ ପାଇଁ ଆପଣ ଆବେଦନ କରିପାରିବେ। ପଦବୀ ଦେଖନ୍ତୁ 360 ଗୋଟି ସୁରକ୍ଷା କର୍ମୀ ପାଇଁ ରହିଛି। ବୟସ 21ରୁ 35 ବର୍ଷ ରହିଛି। ଉଚ୍ଚତା ଦେଖନ୍ତୁ 167.5 ସେମି ରହିଛି। ଓଜନ ଦେଖନ୍ତୁ 56ରୁ 50 କେଜି ଓଜନ ରହିଛି। ତାପରେ ସୁରକ୍ଷା ଅଧିକାରୀ ପାଇଁ ଦେଖନ୍ତୁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ମାଗିଛି। ତ ପଦବୀ ଟୋଟାଲ୍ ଦେଖନ୍ତୁ 60 ଗୋଟି ପଦବୀ ରହିଛି। ବୟସ 21ରୁ 35, ଉଚ୍ଚତା ଦେଖନ୍ତୁ 170 ସେମି ରହିଛି। ତାପରେ ଓଜନ ୱେଟ୍ ଦେଖନ୍ତୁ 56ରୁ 90 କେଜି ଆପଣଙ୍କର ୱେଟ୍ ରହିଛି। ତ ଦେଖନ୍ତୁ, ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫି ବାବଦରେ ଦେଖନ୍ତୁ ଆପଣଙ୍କୁ 350 ଟଙ୍କା ଦେବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ କରାଯାଇଥିବା ନିମ୍ନତମ ବେତନ ଦେଖନ୍ତୁ ଆପଣଙ୍କର ସାଲାରୀ ରହିଛି। ଏଠାରେ ସୁରକ୍ଷା କର୍ମୀ ପାଇଁ 12,000ରୁ ଷ୍ଟାର୍ଟିଂ ଏବଂ 15,000 ଟଙ୍କା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଭତ୍ତା ଅତିରିକ୍ତ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟସ୍ଥଳୀର ନାମ, କେଉଁ କେଉଁଠାରେ ଆପଣ କାର୍ଯ୍ୟ କରିବେ। ଦେଖନ୍ତୁ, ଏଠାରେ ଏମ୍ସିଏଲ୍, ଭୂଷଣ, ଟାଟାରେ, ନାଲକୋରେ ଦେଖନ୍ତୁ, ପୁଣି ଇଫ୍କୋରେ, ତାପରେ ପିପିଏଲ୍ ଦେଖନ୍ତୁ, ପୁଣି ଆଇଓସିଏଲ୍ ଦେଖନ୍ତୁ, ତାପରେ ଏମ୍ସରେ ମଧ୍ୟ ରହିଛି, ଏସ୍ବିଆଇ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ରହିଛି, ଏନ୍ଆଇଇଟିରେ ମଧ୍ୟ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଗୋପାଳପୁର ପୋର୍ଟରେ ମଧ୍ୟ ଦେଖନ୍ତୁ ଆପଣଙ୍କର ପୋଷ୍ଟିଂ ରହିଛି। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡ। ନେକ୍ସଟ ଏଠାରେ ନେକ୍ସଟ ଦେଖନ୍ତୁ, ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ରହିଛି ଆପଣଙ୍କର ଚାକିରି ସମୟରେ ମିଳୁଥିବା ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ଏ ପିଡିଏଫ୍ଟି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠାକୁ ଯାଇ କ୍ଲିକ୍ କରି ଡାଉନଲୋଡ଼୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ବ୍ଲକରେ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଠି ଦେଖନ୍ତୁ, ବ୍ଲକର ନାମ, ଡେଟ୍ ରହିଛି। ବାଲେଶ୍ୱର ବ୍ଲକ ପାଇଁ ଦେଖନ୍ତୁ 26/7/2022ରେ ଆପଣଙ୍କର ଦେଖନ୍ତୁ 26 ଜୁଲାଇ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଥିଲା। ତାପରେ ରେମୁଣା ବ୍ଲକ ପାଇଁ ଦେଖନ୍ତୁ 27 ଜୁଲାଇ 2022ରେ ଇଣ୍ଟରଭ୍ୟୁ ଡେଟ୍ ଥିଲା। ତାପରେ 28 ଜୁଲାଇ 2022ରେ ଦେଖନ୍ତୁ ବାହାନଗା ବ୍ଲକର ଇଣ୍ଟରଭ୍ୟୁ ଥିଲା। ତାପରେ 29 ଜୁଲାଇ ଜଳେଶ୍ୱରରେ ଦେଖନ୍ତୁ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ତାପରେ 30 ଜୁଲାଇ ସିମୁଳିଆ ବ୍ଲକରେ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଅଗଷ୍ଟ 1ରେ ଆପଣଙ୍କର ବାଲିଆପାଳ ବ୍ଲକରେ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ବସ୍ତା ବ୍ଲକରେ ମଧ୍ୟ ରହିଛି। ଦେଖନ୍ତୁ, 2 ଅଗଷ୍ଟରେ ଆପଣଙ୍କର ବସ୍ତା ବ୍ଲକରେ ରହିଛି। ତାପରେ 3 ଅଗଷ୍ଟ ଦେଖନ୍ତୁ ଭୋଗରାଇ ବ୍ଲକରେ ରହିଛି। ତାପରେ 4 ଅଗଷ୍ଟ ଦେଖନ୍ତୁ ଖଇରା ବ୍ଲକରେ ରହିଛି। 5 ଅଗଷ୍ଟ ଦେଖନ୍ତୁ ନୀଳଗିରି ବ୍ଲକରେ ରହିଛି। 6 ଅଗଷ୍ଟ ଦେଖନ୍ତୁ ସୋର ବ୍ଲକରେ ରହିଛି। 8 ଅଗଷ୍ଟ ଦେଖନ୍ତୁ ଔପଦା ବ୍ଲକରେ ରହିଛି। ତ ଦେଖନ୍ତୁ, ଆପଣଙ୍କର ଭର୍ତ୍ତି ସ୍ଥାନ ଏବଂ ସମୟ ଦେଖନ୍ତୁ ଆପଣଙ୍କର ବ୍ଲକ ଏବଂ ଅଫିସ୍ କ୍ୟାମ୍ପସ୍ ଭିତରେ ହିଁ ଆପଣଙ୍କର ଏହି ଇଣ୍ଟରଭ୍ୟୁ ରହିଛି। ତ 10 ଘଣ୍ଟାରୁ ମାନେ ଦେଖନ୍ତୁ ଆପଣଙ୍କ 10ଟାରୁ 3ଟା ମଧ୍ୟରେ ଆପଣଙ୍କର ସେଇ ବ୍ଲକରେ ପହଞ୍ଚିବା ଆବଶ୍ୟକ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଏଠାରେ ଦେଖନ୍ତୁ। ଏଠାରେ ଦେଖନ୍ତୁ ରହିଛି ଆପଣଙ୍କର ଏନ୍ସିସି ପ୍ରାର୍ଥୀମାନଙ୍କ ପାଇଁ ବିଶେଷ ସୁବିଧା ଦେଖନ୍ତୁ ରହିଛି। ତାପରେ ଯୋଗାଯୋଗ ଦେଖନ୍ତୁ ଟେଲିଫୋନ୍ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ ମୋର ଇନଫର୍ମେସନ୍ ଅଫିସିଆଲ ୱେବସାଇଟ୍ ରହିଛି ଦେଖନ୍ତୁ ଆପଣଙ୍କର ଏଠାରେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, କ'ଣ କ'ଣ ଡକୁମେଣ୍ଟ ନେଇକି ଆପଣ ଯିବେ। ଏଠାରେ ଦେଖନ୍ତୁ, ଭର୍ତ୍ତି ସମ୍ବନ୍ଧୀୟ ଆବଶ୍ୟକୀୟ କାଗଜପତ୍ର। ଏଠାରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଅରିଜିନାଲ୍ ଏବଂ ଜେରକ୍ସ ନେଇକି ଯିବେ। ଆପଣ 10th, +2, +3 ଯାହା କରିଥାନ୍ତୁ ନା କାହିଁକି, ଆପଣଙ୍କର ଅରିଜିନାଲ୍ ସହିତ ଆପଣଙ୍କର ଜେରକ୍ସ ନେଇଯିବେ। ତାପରେ ଆଧାର କାର୍ଡ଼ ଅରିଜିନାଲ୍ ଏବଂ ଜେରକ୍ସ ନେଇକି ଯିବେ। ତାପରେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ତ ଫ୍ରେଣ୍ଡ, ଏହିସବୁ ଡକୁମେଣ୍ଟ ନେଇକି ଦେଖନ୍ତୁ ଆପଣଙ୍କର କେଉଁ ଡେଟ୍ରେ ଏବଂ କେଉଁ ବ୍ଲକର ସେଇ ବ୍ଲକକୁ ଯାଇ ଆପଣ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଦେବେ। ତ ଫ୍ରେଣ୍ଡ, ଏହା ହିଁ ଥିଲା ଗୋଟେ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।